ଉତ୍କଳ ମଣ୍ଡପଠାରେ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଶ୍ରୀ ଜଗନ୍ନାଥ ଚେତନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପୁରୀର ମହାରାଜ ଦିବ୍ୟ ସିଂହଦେବ ଓ ଅନ୍ୟତମ ଅତିଥି ରୂପେ ବାସୁଦେବ ଭଟ୍ଟ ଉପସ୍ଥିତ ଥିଲେ। ଏହି ସଭାରେ କିଛି ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ମହାରାଜା ଦିବ୍ୟ ସିଂହଦେବ ଆଧ୍ୟାତ୍ମିକ ମାର୍ଗ ବିଷୟରେ ରୋଚକ କଥା କହିଥିଲେ। ଆମେ ପ୍ରତିଦିନ ମହାପ୍ରଭୁଙ୍କ ଆରାଧନା କରିବାକୁ ସେ ପରାମର୍ଶ ଦେଇଥିଲେ। ଏ ଯେଉଁ ପ୍ରୋଗ୍ରାମ ଚାଲିଛି ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର, ଗଜପତି ମହାରାଜ ହେଉଛନ୍ତି ଚଳନ୍ତି ପ୍ରତିମା, ଚଳନ୍ତି ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ହାତରୁ ଆଜି ସେ ଆମକୁ ଯେଉଁ ସମ୍ମାନିତ କରିଛନ୍ତି ସେଥି ମୁଁ ଗର୍ବିତ। ଆଉ ସମସ୍ତ ସଂକୀର୍ତ୍ତନ ପ୍ରେମୀ କଳାକାର ଭାଇମାନଙ୍କୁ ଅନୁରୋଧ, ସଂକୀର୍ତ୍ତନ ପ୍ରେମରେ ଭଗବତ ପ୍ରେମରେ ପୁରା ମଜି ଯାଆନ୍ତୁ। ଦେଶର ଆଧ୍ୟାତ୍ମିକ ଚିନ୍ତାଧାରା, ରାଜ୍ୟର ସମସ୍ତ ମଙ୍ଗଳ କାମନା କରି ଆଧ୍ୟାତ୍ମିକ ଚିନ୍ତାଧାରାରେ ମଜି ଯାଆନ୍ତୁ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।